ବର୍ତ୍ତମାନ ପାଇଁ ଶ୍ରୀକାନ୍ତ ଚକୁଳି ବନାଉଛନ୍ତି ଆଉ ତାୱା ପୁରା ଗରମ ଅଛି ଟି। ଆଚ୍ଛା, ଠିକ୍ ଅଛି। ହଉ, ପକେଇଲ ଆଉ ବହୁତ ସୁନ୍ଦର ଚେଁ ଚେଁ ବି ହେଉଛି। କ'ଣ କଥାରେ କହନ୍ତି, 7 ଚକୁଳି 14 ଚେଁ, ସେଇଟା କରୁଛ ନାଇଁ? ହେଁ, ତ ଆଉ କ'ଣ ପ୍ଲାନ୍ ଅଛି ଆଜିର? ଆଜିର ପ୍ଲାନ୍ ଅଛି ଚକୁଳି, ଚକୁଳି ସାଙ୍ଗେ ଚିକେନ୍ ବି ଟିକେ ହେବ। ଚକୁଳିକି ଚିକେନ୍ ତରକାରୀ। ଆଚ୍ଛା, ଆଉ କିଏ କିଏ ଖାଇବ ସବୁ? ଖାଇବା ଆଜି ଆମର ରୁମ୍ରେ ଯେତିକି ପିଲା ଆମେ ସବୁ ଖାଇବୁ। ତା ସାଙ୍ଗରେ ଆମ କମ୍ପାନୀରେ ଯେତିକି ଆମର ଓଡ଼ିଆ ବଡ଼ ଭାଇମାନେ ଅଛନ୍ତି, ଆମ ସିନିୟର ମାନେ, ସେମାନଙ୍କୁ ବି ଡକା ହେଇଛି। ଦେଖିବା କ'ଣ କରି ହେଉଛି। ଆଚ୍ଛା, ହଉ। ଆଉ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି ହବ ନାହିଁ? ଦର୍ଶକ ବନ୍ଧୁମାନେ ତ ଦେଖୁଛନ୍ତି, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଚ୍ଛା, ଗୋଟେ କଥା କହିବ? ସବସ୍କ୍ରାଇବ୍ ବି କରନ୍ତୁ। ଆଚ୍ଛା, ଠିକ୍ ଅଛି, ମୁଁ କହିବି ସବସ୍କ୍ରାଇବ୍ କରିବେ। ତ ଏଇ ଯେଉଁ ଚକୁଳି ବନଉଛ, ଏଇଟା କ'ଣ ସବୁ କେମିତି, କେତେ ଆମର ବିରି ପଡ଼ୁଛି, କେତେ ଚୁନା ପଡ଼ୁଛି, କ'ଣ ତାର ଯଦି ଆମେ ସିଷ୍ଟମ୍? ଅଧ କିଲେ ଚାଉଳ ପକାଉଛନ୍ତି, ତା ଦେହରେ 200 ଗ୍ରାମ ବିରି ପକେଇବା। ତାକୁ ସକାଳୁ ମୁଁ ଭିଜେଇ ଦେଇଥିଲି। ହଁ ହଁ ଭିଜେଇଲା ପରେ, 7ଟା ବେଳେ ଭିଜେଇଥିଲି, ସନ୍ଧ୍ୟା 5ଟା ବେଳେ ବିରିକି ଧୋଇକି ତା ଚୋପା ବାହାର କରିଦେଲି। ଚୋପା ବାହାର କଲା ପରେ ତାକୁ ଗ୍ରାଇଣ୍ଡରରେ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଦୁଇଟାକୁ ତା ଦେହରେ କିଛି ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ହଁ, ହଁ। ତାକୁ ଭଲସେ ଗୋଳେଇଲି। ଗୋଳେଇଲା ପରେ ପାଣି ପିଠଉରେ ପୁରା ମିଶିଗଲା ପରେ, ପାଣି ପୁରା ପିଠଉ ମିଶିଗଲା ପରେ, ଏଇ ଟାଇପ୍ର ଯେତେବେଳେ ହେଇଗଲା, ହଁ ହଁ ଆମେ ଜାଣିଲେ ଯେ ପିଠଉ ଠିକ୍ ଅଛି। ଆଚ୍ଛା, ଯଦି ଏଠାରୁ ଟାଣ ହେଲା? ତାହେଲେ ପିଠା ଠିକ୍ ସେ ଉଠିବ ନାହିଁ। ଆଚ୍ଛା, ଆଉ ଯଦି ଏଠାରୁ ନରମ ହେଇଯାଏ? ନରମ ହେଇଗଲେ ବି ପିଠା ଉଠିବନି, ଖେଳି ହେଇଯିବ। ପତଳା ହବ ଯେହେତୁ, ଆଉ ପିଠା ଉଠିବ ନାହିଁ, ତାୱାରେ ଲାଗିଯିବ। ଇଏ ଫାଷ୍ଟ ଏବେ କ'ଣ କରୁଛ ଏଟା କି? ଏଇଟା ଏବେ ତେଲ ଦିଆହେଲା। ତେଲ ଦିଆ ହେଇକି ଟିକେ ଘଷିଦେଲେ ହଁ, ହଁ। ତେଲଟା ଚାରିଆଡ଼େ ହେଇଯିବ, ବେଶୀ ତେଲ ରହିବନି। ହଁ ହଁ ତାପରେ ମଧ୍ୟ ତେଲ ବି ଟିକେ ପକଉଛ? ପିଠା ଆଣ ଦେଲା ପରେ ପିଠଉ ହଁ ହଁ ତାପରେ ଆମେ ପୁଣି ଟିକେ ତେଲ ପକଉଛ? ତେଲ ପକେଇବା। ସେଟା ପିଠାର ସ୍ୱାଦ ବଢ଼େଇବା ପାଇଁ। ଆଚ୍ଛା, ମୋତେ ଗାଁରେ ତ ପିଠା କଲେ ଘୋଡ଼େଇ, ତମେ କାହିଁ ଘୋଡ଼ଉନ? ଆମେ ଘୋଡ଼େଇବାକୁ ହେଲେ ହଁ ହଁ ୟାର ଛୋଟ ପାତ୍ର ଦରକାର ଘୋଡ଼େଇବା ପାଇଁ। ମୋ ଗୋଟେ ଛୋଟ ପାତ୍ର ଯେହେତୁ ନାହିଁ, ମୁଁ ଏମିତି ରଖିଦେଲେ ଟିକେ ଅଧିକ ସମୟ ଲାଗୁଛି। ଘୋଡ଼େଇ ଦେଲେ ଏଇଟା ଜଲ୍ଦି ହେଇଯିବ। ଆଚ୍ଛା, ହୋଟେଲ ମାନଙ୍କରେ ବି ତ ଘୋଡ଼ା ଘୋଡ଼ି କରନ୍ତିନି, ସେ ଦୋସା କରନ୍ତି। ତିଆରି କରନ୍ତି ସେମିତି। ଫାଇନାଲ ଏତେ ଦୋସା ଟାଇପ୍ରେ ହେଉଛି ଆଉ। ଆଜ୍ଞା। ହଁ ହଁ ବହୁତ ପତଳା କରୁଛ ନାଇଁ? ହଁ। ଓହୋ, କେତେ କ'ଣ ଦେଇଥିଲ ଆଜି ମେଟେରିଆଲ ସବୁ? ଅଧ କିଲୋ ଚାଉଳ ଦେଇଥିଲି, 200 ଗ୍ରାମ ବିରି ଦେଇଥିଲି। ଆଚ୍ଛା, ଆଉ କେତେ ପିସ୍ ହେଲା ଏଥିରେ? ତଥାପି ତ ଏପର୍ଯ୍ୟନ୍ତ ଆମର ହେଇସାରିଛି, ମିନିମମ୍ 30 ପିସ୍ ପିଠା ହେଇସାରିଛି। ଆଚ୍ଛା, ଇଏ ଆଉ ଯେତିକି ପିଠା ଅଛି କେତେ ହେବ? ଆଉ 2ରୁ 4 ପିସ୍ ହବ। ଆଚ୍ଛା, ତାହେଲେ 30, ଇଏ 4, 34 ଆଉ ଆଭରେଜ ଆପ୍ରୋକ୍ସିମେଟଲି ଆପଣଙ୍କର ହେଇଯିବ, 30 ପିଠା ହବ। ଆଚ୍ଛା, 30 ପିଠା ହେଲା କେତେ ଜଣ ଖାଇପାରିବେ? ସେଟା ଆପଣଙ୍କ ଉପରେ ନିର୍ଭର କରେ। ଜଣେ ଚାହିଁଲେ 10ଟା ଖାଇପାରିବ, ଜଣେ ଚାହିଁଲେ 4ଟା ଖାଇପାରିବ। ହଁ, ହଉ। ତ ନର୍ମାଲ ରେଞ୍ଜରେ 5 ପିସ୍ ଜଣେ ଖାଇପାରିବ, ଆଉ କ'ଣ 6 ଜଣ ଖାଇବେ, 6 ପଞ୍ଚା 30 ନାଇଁ? ଠିକ୍ ଅଛି।